ଆଖି ପାଇବା ପୂର୍ବରୁ ମା ଧରି ଆବିର୍ଭାବ ହେଲେ ବନ୍ଦୀ ବନ୍ଦୀ ଜାଣିଲା ଚିନ୍ତା କରୁଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛନ୍ତି ମୋର ଶତ୍ରୁ। ମୁଁ ନା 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 ଛାଡ଼ିବି ତାକୁ ବିନାଶ କରିବି। କଣ କଲା ଯେତେବେଳେ ଦେବକୀଙ୍କ ନିକଟରୁ ଛଡ଼ାଇ ଯାଇ ପହଞ୍ଚିଲା ଇଏ ଶିଳାରେ କୋଚାରିବା ପାଇଁ ପହଞ୍ଚି ସେହି ଦୁଷ୍ଟ କଂସର ମଧ୍ୟରୁ ସେହି ମାତି ଶକ୍ତି ଇଏ ଶୂନ୍ୟ ମାର୍ଗକୁ ପଳାୟନ କଲେ। ବାବୁ ଭାଇ କଣ କହିଲେ କହିଲେ ଇଏ ଦୁଷ୍ଟ କଂସର ମରଣ ବାର୍ତ୍ତାକୁ ମା ପ୍ରକାଶ କରୁଛି ଶୂନ୍ୟ ମାର୍ଗ ପ୍ରମାଣ ପ୍ରମାଣ ଦେଖି ଦେଖି ଚାଷ କଣ କହିଲି କଣ କହିଲେ କହିଲେ